ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା ନାକୁଟି ଦେଉଳ ବ୍ଲକ ଅନ୍ତର୍ଗତ ସରପାଲି ଗ୍ରାମ ପଞ୍ଚାୟତର ବୀମାଭୁକ୍ତ ଚାଷୀମାନଙ୍କୁ ଗତ 17-18 ବର୍ଷରେ ଶସ୍ୟ ବୀମା କ୍ଷତିପୂରଣ ପ୍ରଦାନ କରାଯିବା ଦାବି ନେଇ ସୋମବାର ଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଗୋଧି ଡିପୋ ଛକଠାରେ ଏବଂ ନାକୁଟି ଦେଉଳ ତହସିଲ ଅଫିସ୍ ସମ୍ମୁଖରେ ରେଡ଼ାଖୋଲ ଦେବଗଡ଼ ରାଜ୍ୟ ରାଜପଥକୁ ଅବରୋଧ କରିଥିବା ଜଣାପଡ଼ିଛି। ସୋମବାର ସକାଳୁ ଏହି ରାସ୍ତା ରୋକ ଫଳରେ ରେଡ଼ାଖୋଲ ଦେବଗଡ଼ ଗୋଧି ଡିପୋ କେସିଣ୍ଡା ଓ ନାକୁଟି ଦେଉଳ ବାଟଗାଁ ମଧ୍ୟରେ ଯାତାୟତ ବାଧାପ୍ରାପ୍ତ ହୋଇଥିଲା। ନାକୁଟି ଦେଉଳଠାରେ ସୋମବାର ସାପ୍ତାହିକ ବଜାର ଥିବାବେଳେ ଏଥିଯୋଗୁଁ ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥିଲେ। ଏପରିକି ଦୀର୍ଘ ସମୟ ଧରି ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ମୋଟର ଅଟକି ରହିଥିବା ଫଳରେ ବସ୍ ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥିଲେ। ତେବେ ଗତ 2017-18 ବର୍ଷରେ ସରକାର ନାକଟି ଦେଉଳ ବ୍ଲକକୁ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରିଥିଲେ। ସରକାରୀ ସ୍ତରରେ କ୍ରପ୍ କଟିଂ ରିପୋର୍ଟ, ସରକାରୀ ସର୍ଭେ ରିପୋର୍ଟ 50%ରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହୋଇଥିବା ବେଳେ ବିଭିନ୍ନ ପଞ୍ଚାୟତ ସର୍ଭେ ଅନୁଯାୟୀ ରିପୋର୍ଟ ଆସିଥିବା ରାଜସ୍ୱ ବିଭାଗ ପାଖରେ ରହିଛି। ତେବେ ଏସବୁ ସତ୍ତ୍ୱେ ବ୍ଲକର 3ଟି ପଞ୍ଚାୟତକୁ କେବଳ ବୀମାଭୁକ୍ତ କରାଯାଇ କ୍ଷତିପୂରଣ ପ୍ରଦାନ କରାଯାଇଛି, କିନ୍ତୁ ସରପାଲି ପଞ୍ଚାୟତକୁ ଏଥିରୁ ବାଦ୍ ଦିଆଯାଇଥିବା ପଞ୍ଚାୟତର ଚାଷୀମାନେ ଅଭିଯୋଗ କରିଥିଲେ। ବାଙ୍କୀ ଜାତମୁଣ୍ଡିଆଠାରେ ଆଜି ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ସଚିବାଳୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଆସୁଥିବା ଯାତ୍ରୀମାନଙ୍କ ସୁବିଧା ପାଇଁ ଏହା ବିଶେଷ ଭାବରେ ସହାୟକ ହେବା ଲକ୍ଷ୍ୟରେ ଏହା କରାଯାଇଛି। ବିଶ୍ୱ ମାନଚିତ୍ରରେ ବାଙ୍କୀ ଅଂଶୁପା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ମଧୁର ଜଳର ବିଶ୍ୱ ପ୍ରସିଦ୍ଧ ସ୍ଥଳ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ତେବେ ଆଜି ଏହି ଉଦ୍ଘାଟନ ଉତ୍ସବରେ ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀ, ଜିଲ୍ଲାପାଳ ସୁଶାନ୍ତ ମିଶ୍ର, ସ୍ଥାନୀୟ ସରପଞ୍ଚ ଓ ପୂର୍ତ୍ତ ବିଭାଗର ଅନ୍ୟାନ୍ୟ ଅଧିକାରୀ ଏବଂ ବାଙ୍କୀ ଅଞ୍ଚଳର ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। କିନ୍ତୁ ଅପରପଟେ ଏହି ଉଦ୍ଘାଟନକୁ ନେଇ ବାଙ୍କୀ ବିଜେପି ନେତା ଅଜୟ ସ୍ୱାଇଁ ପ୍ରଶ୍ନ ଉଠାଇଛନ୍ତି ଯେ ଯେଉଁ ସେତୁ ପାଇଁ ଆଜି କୋଟି କୋଟି ଟଙ୍କା ବ୍ୟୟରେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ତିଆରି କରାଯାଇଛି, ସେହି ସେତୁ ଏବେ ବିପଦ ସଂକୁଳ ହୋଇପଡ଼ିଛି, ଯାହାକି ମାତ୍ର 100 ମିଟର ଦୂରରେ ରହିଛି ଏହି ପଥ ପ୍ରାନ୍ତ ସୁବିଧା କେନ୍ଦ୍ରଠାରୁ। ତେବେ ଏ ବିଷୟରେ ପୂର୍ତ୍ତ ବିଭାଗର ଅଧିକାରୀମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ସିଧାସିଧା ମନା କରିଦେଇଛନ୍ତି। ଅପରପଟେ ବିଭାଗର ଏହି ସତ୍ୟ ପଦାକୁ ଚାଲି ଆସିବା ଭୟରେ କିଛି ସାମ୍ବାଦିକମାନଙ୍କୁ ଅଣଦେଖା କରିଥିବା ଏହି ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଧରାକଟ ବ୍ଲକରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ଜନଶୁଣାଣି ଥିଲା। ଏହି କାର୍ଯ୍ୟକ୍ରମରେ ଧରାକଟ ବ୍ଲକର 18ଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଏହି ସମୟ ମଧ୍ୟରେ ଧରାକଟ ବିଜେପି ନେତା ପ୍ରଦୀପ କୁମାର ପତ୍ରୀ କିଛି ଲୋକଙ୍କୁ ଧରି ବ୍ଲକକୁ ଆସିଥିଲେ। ଆଗରୁ 18ଟି ପଞ୍ଚାୟତର 12,491 ଶୌଚାଳୟ ପାଇଁ ପ୍ରାୟ 8 କୋଟି ଟଙ୍କା ଆସିଥିଲା। ସେଥିରେ ଅଧିକାଂଶ ଶୌଚାଳୟ ନିର୍ମାଣ କରିବାରେ ଅନିୟମିତତା ହୋଇଛି ଏବଂ ଅଧିକାଂଶ ଫଲ୍ସ ବିଲ୍ ପାସ୍ ହୋଇଛି ବୋଲି ଆଗରୁ ଥାନାରେ ଏତଲା ଦେଇ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଜି ଗ୍ରିଭେନ୍ସିଂରେ ଅଭିଯୋଗ କରିବାକୁ ଆସିବା ସମୟରେ କିଛି ବ୍ୟକ୍ତି ବିଜେପି ନେତା ଉପରକୁ ଅଣ୍ଡାମାଡ଼ କରିଥିଲେ। ଏଥିରେ ପ୍ରଦୀପ୍ତ ପତ୍ରୀ ଉତ୍କ୍ଷିପ୍ତ ହୋଇ ଉପସ୍ଥିତ ଥିବା ଲୋକମାନଙ୍କୁ ଗାଳି ଗୁଲଜ କରିଥିଲେ। ପରେ ପରେ ଉପସ୍ଥିତ ଲୋକେ ପ୍ରଦୀପଙ୍କ ମଧ୍ୟରେ ମାରପିଟ୍ ମଧ୍ୟ ହୋଇଥିଲା। ପ୍ରଦୀପ ଆକ୍ରମଣର ଶିକାର ହୋଇଥିଲେ। ପରେ ପ୍ରଦୀପ ତାଙ୍କ ସହଯୋଗୀଙ୍କ ସହ ଥାନାକୁ ଯାଇ ଥାନା ଘେରାଉ କରିବା ସହିତ ବିଜୁ ଯୁବ ବାହିନୀ ନାମରେ ଏକ ଏତଲା ମଧ୍ୟ ଦେଇଥିଲେ। ମୁଁ ଆଜ୍ଞା ଆସ୍କା ଯିବାକୁ ବାହାରିଲି, ଧରାଗଡ଼ ହନୁମାନ ମନ୍ଦିର ପାଖରେ ରାସ୍ତା ପୁରା ଏକଦମ ଭିଡ଼ ଥିଲା। ମୁଁ ସେ ସମୟରେ ହର୍ନ ମାରିଲି, ମୋତେ ଟିକେ ଆସ୍କା ଯିବାକୁ ଦିଅନ୍ତୁ। ସେ ସମୟରେ ସେଇ ଯେଉଁ ପ୍ରଦୀପ ପତ୍ରୀ ମୋ ଉପରେ ଆଟାକ୍ କଲେ, ତୁ କେବେ ତୁ ତୋତେ ଛଡ଼ାଯିବନି, ତୁ ଏମିତି ସେମିତି ଅଭଦ୍ର ଗାଳି କରି ମୋତେ ଲାତ ମାରିଲେ, ମୁହଁକୁ ମଥ ମାରିଲେ, 10-15 ଜଣ ହେଇକି ଗୋଟେ ଥରେ ସଂଘବଦ୍ଧ ଆକ୍ରମଣ କଲେ। ଆଜି ଧରାକୋଟରେ ଜଏଣ୍ଟ ଗ୍ରିଭାନ୍ସ ଥିଲା। ଉକ୍ତ ଗ୍ରିଭାନ୍ସରେ ସମସ୍ତ ଲୋକ ପ୍ରାୟ 500ରୁ 700 ଲୋକ ଆସିଥିଲେ ତାଙ୍କର ଗ୍ରିଭାନ୍ସ ଜଣାଇବା ପାଇଁ। ଏହି ସମୟରେ ପ୍ରଦୀପ ପାତ୍ରୀ ମଧ୍ୟ କିଛି ଲୋକଙ୍କୁ ନେଇ ଯାଇଥିଲେ ବ୍ଲକ ସାମ୍ନାକୁ। ସେଠି ସେ ତାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ହୋଇଛି ଯେ ସିଏ କିଛି ବ୍ୟକ୍ତିଙ୍କୁ ଆକ୍ଷେପ କରି ଖରାପ ଭାଷାରେ ଗାଳିଗୁଲଜ କଲେ। କିଛି ସମୟ ପାଇଁ ସେ ମଧ୍ୟ ସେ ରାସ୍ତାରେ ବସି ପଡ଼ିଥିଲେ ସେଠି ତାଙ୍କ ଲୋକମାନେ, ତାଙ୍କ ସପୋର୍ଟର୍ସ ମାନେ। ଏହାକୁ ପ୍ରତିବାଦ କରି ପବ୍ଲିକଙ୍କ ତରଫରୁ କିଛି ଲୋକ ଏହାକୁ ଘୋର ପ୍ରତିରୋଧ କରିଥିଲେ। ଏହା ପରବର୍ତ୍ତୀ ଷ୍ଟେଜ୍ରେ ପ୍ରଦୀପ ପାତ୍ରଙ୍କୁ କିଛି ଲୋକ ଧକାଧକ ମାରିକି ତାଙ୍କୁ ରାସ୍ତାରୁ ହଟାଇ ଦେଇଥିଲେ। ଏହି ସମୟରେ ପୋଲିସ ପହଞ୍ଚି ସେ ତାଙ୍କୁ ତୁରନ୍ତ ଘଟଣାସ୍ଥଳରୁ ନେଇଯାଇଥିଲେ। କେନ୍ଦ୍ରାପଡ଼ାରେ ଥମିବା ନାଁ ଧରୁନି ଲଜ୍ଜା। ଜମ୍ବୁ ମେରାଇନ୍ ଥାନା ଅଞ୍ଚଳରେ ଛାତ୍ରୀଙ୍କୁ ଅସଦ ଆଚରଣ ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମେରାଇନ୍ ଥାନା ଅଧୀନରେ ଘଟିଛି ଏହିପରି ଲଜ୍ଜାଜନକ ଘଟଣା।
14 ବର୍ଷିଆ ନାବାଳିକା ଟ୍ୟୁସନ ଯିବା ବାଟରେ ତାଙ୍କୁ କିଛି ଅସାମାଜିକ ଯୁବକ ବାଟରେ ଅଟକାଇ ଜୋର ଜବରଦସ୍ତ ପଣଫୁଟାଣି ନେଇ ଅସଦାଚରଣ କରିବା ସହ ତାଙ୍କ ଓଢ଼ଣୀକୁ ମଧ୍ୟ ଟଣାଫଣା କରିଥିଲେ ଏବଂ ଯଦି ସେ ବିଷୟରେ କାହାକୁ କହିବେ ତେବେ ତାଙ୍କୁ ରେପ୍ କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଅଭିଯୁକ୍ତ। ଏ ବିଷୟରେ ପୀଡ଼ିତା ପରିବାରଙ୍କୁ ଜଣାଇବା ପରେ ପରିବାର ପକ୍ଷରୁ ମେରାଇନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ମେରାଇନ ଥାନାରେ କାର୍ଯ୍ୟରତ ଏସ୍ଆଇ ପରିଡ଼ା ବାବୁ ଜଣକ କଥାକୁ ହାଲକା ଭାବରେ ନେଇ ପୀଡ଼ିତାଙ୍କ ପରିବାରକୁ ଗ୍ରାମବାସୀଙ୍କ ଦ୍ୱାରା ସମାଧାନ କରିବାକୁ କହିଥିଲେ, ଫଳରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗ୍ରାମବାସୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଝିଅମାନଙ୍କୁ ବାଟରେ ସ୍କୁଲ କଲେଜକୁ ଯିବାକୁ ଦେଉନାହାନ୍ତି। ଦୁଇଟା ପିଲା ହଇରାଣ କରୁଛନ୍ତି। କ'ଣ ତାଙ୍କ ନାଁ? ତାଙ୍କ ନାଁ ତପନ ମୁଣ୍ଡଳ ଆଉ ଗୌତମ ମୁଣ୍ଡଳ। ଆମେ ଯେତେବେଳେ 10ଟା ବେଳେ ସ୍କୁଲ ଯାଉଛୁ, ଆମ ଘର ପାଖରେ 2ଟା ପିଲା ଆମକୁ ସବୁବେଳେ କମେଣ୍ଟ ମାରୁଛି, ଏମିତିକି ଧମକଉଛି ଯେ ତୁମକୁ ଉଠେଇ ନେଇଯିବୁ, ତୁମକୁ ବାହାହବୁ, ଯଦି ନ ବାହାରିଲ ତୁମକୁ ଜଙ୍ଗଲକୁ ନେଇକି ରେପ୍ କରିବୁ। ପରଦିନ ଆମର ଚୁନି ପୁନି ଛଡ଼େଇ ନେଇକିରି ଆମକୁ ଜଙ୍ଗଲକୁ ନେଇଯାଇଥିଲା। ସେ ପିଲା କିଏ? ଗୌତମ ମଣ୍ଡଳ, ତପନ ମଣ୍ଡଳ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଷଳ ନଦୀ ଗ୍ୟାରେଜ ପୋଲ ଉପରେ 3 ଫୁଟର ପାଣି, ଫଳରେ ଘଟଗାଁ ହରିଚନ୍ଦନପୁରର ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ପୋଲ ଉପରେ ପାଣି ଚାଲୁଥିବାରୁ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତାରିଣୀ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ନଦୀ ଉପରେ ପାଣି ଚାଲୁଥିବାରୁ ଘଟଗାଁ ଯିବା ପାଇଁ 10 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ନବରଙ୍ଗପୁର ଜିଲ୍ଲାରେ 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟର ଅଶୋକ ମେହେଟା ସମ୍ମିଳନୀ କକ୍ଷଠାରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ପଦାଧିକାରୀମାନେ ଯୋଗଦେଇ ସ୍ୱାଧୀନତା ଦିବସକୁ ସୁଚାରୁ ରୂପେ କିପରି ପାଳନ କରିବେ ସେ ନେଇ ନିଜ ନିଜ ମତ ଉପସ୍ଥାପନା କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ନମସ୍କାର।